ରାମଲିଙ୍ଗେଶ୍ୱର ରାମଲିଙ୍ଗେଶ୍ୱର ପାର୍କ ତ ଚାଲନ୍ତୁ ଦେଖିବା ମଜାରେ ହେବା ଆଉ ଏ ପାର୍କ ବୁଲିବାରେ ଏଠି ଯଦି ଆପଣ ଆସିବେ ଯଦି ପାଞ୍ଚ ଟଙ୍କାର ଟିକେଟ୍ କାଟିବେ ତାହେଲେ ଆପଣ ସାତଟା ପଚାଶ ପର୍ଯ୍ୟନ୍ତ ବୁଲିକି ଦେଖିପାରିବେ ଏବଂ ଯଦି 10 ଟଙ୍କା ଟିକେଟ୍ କାଟିବେ ତଥାପି ମଧ୍ୟ ଆପଣ 7:50 ଦେଖିପାରିବେ ଆଉ ଯଦି ଶୋ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଯାଆନ୍ତୁ ଟିକେଟ୍ କାଉଣ୍ଟର୍ ବୁଝିବେ ନିଜର ଟିକେଟ୍ କାଟିବେ ଆଉ ସେଠି ଦେଖିବେ ଧମାକେଦାର ଶୋ ଯାହାକି 7:50 ପରେ ଆରମ୍ଭ ହେବ ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମର 10 ଟଙ୍କିଆ ଟିକେଟ୍ କମାନ ଦେଖନ୍ତୁ ଇଏ ହେଉଛି 10 ଟଙ୍କିଆ ଟିକେଟ୍ର କମାନ ଦେଖୁଛନ୍ତି କି ହେଉଛି 10 ଟଙ୍କିଆ ଟିକେଟ୍ର କମାଲ ଯାହାକି ହଁ ଫଟୋ ଉଠିବ ଯାହାକି 7:50 ପର୍ଯ୍ୟନ୍ତ ରହିଛି ଏହାର ସମୟ ସୀମା ଏଇ ଗୀତଟା ବର୍ତ୍ତମାନ 10 ଟଙ୍କିଆ ଟିକେଟ୍ର ଟାଇମ୍ ସରିଯାଇଛି ସେଥିପାଇଁ ଆମେ ଏଇ ରାମଲିଙ୍ଗେଶ୍ୱର ପାର୍କରୁ ବର୍ତ୍ତମାନ ବାହାରକୁ ଯିବାକୁ ବାଟ ଖୋଜୁଛୁ ବାଟ ପାଉନୁ ଖାଲି ବୁଲି ଚାଲିଛୁ ଦେଖନ୍ତୁ ଇଏ ସେଇ ଦୃଶ୍ୟ ସେ ଈଶ୍ୱରଙ୍କର ରାମଲିଙ୍ଗେଶ୍ୱରଙ୍କର ଦେଖୁଛନ୍ତି ଆପଣ ଇଏ ହେଉଛି ତାଙ୍କର ରଡ଼ି ବାହାରିଲା ଆଉ ଇଏ ହେଉଛନ୍ତି ଆମର ଜୟନ୍ତ କୁମାର ଭାଇ ଯିଏକି ସୁଦୂର କେନ୍ଦ୍ରାପଡ଼ାରୁ ଆସିକି ରାମଲିଙ୍ଗଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଇଚ୍ଛା ଶକ୍ତି ଥିବା ଯୋଗୁଁ ଆସିଛନ୍ତି ବ୍ରହ୍ମପୁରକୁ ରାମଲିଙ୍ଗ ପାର୍କ ବୁଲିବେ ଆଉ ଆଜି ସିଏ ଦେଖିଲେ ଆଉ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଭାଇ କେମିତି ଲାଗିଲା ଆମର ଯେଉଁ ବ୍ରହ୍ମପୁର ଆସିକି ଏଇ ଯେଉଁ ରାମଲିଙ୍ଗେଶ୍ୱର ପାର୍କକୁ ଦେଖିଲେ ବୁଲାବୁଲି କଲେ ପାର୍କଟା କେମିତି ଲାଗିଲା ଆମର ଭଲ ଲାଗିଲା ପାର୍କ ଭଲ ଲାଗିଲା ପାର୍କ ତ ଦୀର୍ଘ 3 ବର୍ଷ ହେଲା ଚାଲିଲାଣି ଭଲ ଲାଗିଲା କିନ୍ତୁ ଆମକୁ ଏମିତି କରିବାଟା ଠିକ୍ ନଥିଲା କ'ଣ ହେଲା ବର୍ଷା ହେଉଛି ଆପଣ ଏଇ ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ ପାଇପାରିବେ ଦେଖନ୍ତୁ ବର୍ଷା ହେଉଛି ଆଉ ସେପଟେ ଆମର ପାଣି ଭିତରେ ଲାଇଟ୍ ଜଳୁଛି ନାଇଁ ପ୍ରାକୃତିକ ଦୃଶ୍ୟ ପାଇବନି ଯଦି ତା ସାଙ୍ଗରେ ପନିର ରୋଲ୍ଟା ହୁଅନ୍ତା ଆହୁରି ମଜା ହୁଅନ୍ତା ହଁ ରୋଲ୍ଟା ଭିତରେ ବାହାରେ ଅଛି ରୋଲ୍ଟା ଆପଣ ରୋଲ୍ ଖାଇବେ କି ଚପ୍ ଖାଇବେ କି ଆଳୁ ଦମ୍ ଖାଇବେ କିଙ୍ଗଡ଼ା ଖାଇବେ ବ୍ରହ୍ମପୁର ଆମ ବ୍ରହ୍ମପୁର ସ୍ୱଚ୍ଛତାର ସହର ଏଠି ସବୁ କିଛି ଉପଲବ୍ଧ ଅଛି ଆମର ବ୍ରହ୍ମପୁର ତାଙ୍କର ନାଇଁ ଆମର କ'ଣ ଖାଇବେ କୁହନ୍ତୁ କ'ଣ ଖାଇବେ ଆପଣଙ୍କୁ ସେଇ ଦୋକାନ ପାଖକୁ ନେଇଯିବୁ ଆମେ ସେଇ ହୋଟେଲ ପାଖକୁ ନେଇଯିବୁ ସେଇ ଖାଦ୍ୟ ଯେଉଁଠି ପ୍ରସ୍ତୁତ କରାଯାଏ ସେଠିକି ବି ନେଇଯିବୁ ଯେଉଁଠି ଖାଦ୍ୟ ପ୍ରସ୍ତୁତ ହୁଏ ପ୍ଲେଟ୍ ବାଜିବେ ନା ରୋଷେଇ କରିବି ଆପଣ ଯଦି ସେଥିପାଇଁ ମଧ୍ୟ ଯଦି ପ୍ରିପେୟାର ହେଇ ଆସିଛନ୍ତି ତାହେଲେ ସେଇଟା ବି ସେଇ ସେବା ବି ଆପଣଙ୍କୁ ଯୋଗାଇ ଦେବୁ ଚାଲନ୍ତୁ ହଉ ଭାଇ ଟାଇମ୍ ହେଇଗଲା ଆମେ ରହିଲୁ ବାଏ ବାଏ ଆପଣ ବି ଆସନ୍ତୁ ଆମ ବ୍ରହ୍ମପୁର ସ୍ୱଚ୍ଛତାର ସହର ରାମଲିଙ୍ଗେଶ୍ୱର ବୁଲନ୍ତୁ ଆଉ ନିଜେ ବୁଲନ୍ତୁ ନିଜର ସାଙ୍ଗସାଥି ପରିବାର ପଡ଼ିଶାକୁ ଧରି ମଧ୍ୟ ପଡ଼ିଶା ଘର ଲୋକ କିଏ ଥିବେ ତାଙ୍କୁ ଧରି ଆସିବେ ପଡ଼ୋଶୀ ଥିବେ ତାଙ୍କୁ ଧରି ଆସିବେ ରହିଲୁ ବାଏ ବାଏ